Hello friends, I am today very confused. What is an adjective? What is an adjective? Do you know? So I don't know, but let's go ahead with the lesson. ସହଜ ଭାଷାରେ କହିବା ଗଲେ ନାଉନ୍ କେମିତି କେଉଁ ରଙ୍ଗର କେତେ ବଡ଼ ସେ ବିଷୟରେ କହୁଥିବା ଶବ୍ଦକୁ ଆଡଜେକ୍ଟିଭ କୁହାଯାଏ। ଯେମିତିକି ବ୍ଲୁ ସାର୍ଟ, ଏଠି ସାର୍ଟ ହେଉଛି ନାଉନ୍ ଆଉ ବ୍ଲୁ ସାର୍ଟକୁ ବର୍ଣ୍ଣନା କରୁଛି, ତେଣୁ ବ୍ଲୁ ହେଉଛି ଆଡଜେକ୍ଟିଭ। ଆଉ ଏକ ଏକ୍ଜାମ୍ପଲ ବିଗ୍ ହାଉସ୍, ଏଠି ହାଉସ୍ ହେଉଛି ନାଉନ୍ ଆଉ ବିଗ୍ ହାଉସ୍କୁ ବର୍ଣ୍ଣନା କରୁଛି, ତେଣୁ ବିଗ୍ ହେଉଛି ଆଡଜେକ୍ଟିଭ। ତ ସାଙ୍ଗମାନେ ମନେ ରଖନ୍ତୁ, ଆଡଜେକ୍ଟିଭ ଡିସ୍କ୍ରାଇବ୍ସ ଏ ନାଉନ୍। ତ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଗୋଟେ କଥା ଭୁଲନ୍ତୁନି, ଯେଉଁ ସାଙ୍ଗମାନେ ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟ ଅଛନ୍ତି ସେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।